ଏମିତି ଥୋଇଛନ୍ତି, ଆଉ ଗୋଟେ ଥୁଆ ହବ ଉପରକୁ, ଆଉ ଗୋଟେ ଦାଏ ଏଇଟା ଯେମିତି ଥୋଇଛନ୍ତି, ଏଗୁଡ଼ା ଏଇଭଳିଆ ଆହୁରି ଥୁଆ ହବ ଉପରକୁ ଆଉ ଗୋଟେ ସେପଟେ ଏମିତି ଖାଞ୍ଚ ଭଳିଆ କଲେ ଠିକ କାହିଁ କଲେନି ଏଗୁଡ଼ା, ସେଠି ଏମିତି ଖାଞ୍ଚ ଭଳିଆ କରିଛନ୍ତି, ଖୋଲା ହବ ଇଏ ହଉ ଏ ଭାଟିରେ ଯେଉଁ କଲେ କେତେଟା ଗୋଡ଼ କଲେ କ'ଣ ଚୁଲା ଯେଉଁ କରନ୍ତି ଏଇଟାରୁ ମାତ୍ର ଏଇଟା ଫିଲପ୍ ସରିଲା ପରେ ଆଉ ପରେ ଆହୁରି ଦିଆ ହବ କହିଲା ନା ନାଇଁ ଏଇଟା ଲାଷ୍ଟ କ'ଣ ଗରା ସେପଟେ ବଡ଼ ବଡ଼ ଖାଞ୍ଚ କଲେ ଏପଟେ କ'ଣ ଛୋଟ ଛୋଟ ଖାଞ୍ଚ କରିଛନ୍ତି ଲାଷ୍ଟ ଗୋଟା ଦେବେ ଏମିତି ପାରିଦେବେ ନା କ'ଣ
ଆସେ ତାଙ୍କ ଘର ସେପଟଟାକୁ ଯାଇଛି କ'ଣ ଜାଣିବ କହୁଥିଲେ ଭାବୁଛୁ ଚଲିଗଲା ନା କ'ଣ ଚଲିଗଲା ଭାବୁଛୁ ଭାଟି ନ ଦେଉଛନ୍ତି ମାନେ ମଜୁରୀ ହିସାବରେ ପଇସା ନେଉଛନ୍ତି ନା ଇଟା ଭାଟିକୁ ଉଠେ କେମିତି କ'ଣ ନେଉଛନ୍ତି ଠିକାରେ ବାଟ ଅନୁସାରେ ଆଉ ନା ବାଟ ଅଧିକ ହେଇଯାଏ ସେ ଅନୁସାରେ ବଢୁଛି ରେଟ୍ ଆଉ ମାନେ ସିଏ ଯୋଉ ତଳେ ବୁଝୁଛନ୍ତି ତାଙ୍କର ଅଲଗା ରେଟ୍ ଯଦି ମିଶିକି ଆସ ତାଙ୍କର ଅଲଗା ରେଟ୍ ଆପଣଙ୍କର ଅଲଗା ରେଟ୍ ହଜାର ଏଇଟା ହଉ 450 ନା ବାଟ ନେଇକି ବାଟ ନେଇକି ବାଟ ନେଇକି ଜିନିଷ ହଉ ବଢିଆ କଥା ବର୍ଷ ବର୍ଷ କମ ତେଣୁ ଆମ ସେଠାରେ ନଦୀଟା ବେଳେ 20 ଟଙ୍କା 15 ଟଙ୍କା ମୁଁ ଯେ ଯେଉଁ 450 କରି ସେ କାମ ପାଉନି ତ ଯେ 10 ଟଙ୍କା କାଟିଦେବି ମୁଁ 40 ତାଙ୍କର ଖର୍ଚ୍ଚ ହେଇଯିବ ଆଉ କ'ଣ ଲୋକ 5 ଟଙ୍କା କାଟିଦେବି ତାକୁ ଦେଇଦେବ ଯଦି ବଡ଼ ବଡ଼ ଉପାୟରେ ବାଟି ନେଉଛନ୍ତି 4 ଲକ୍ଷ 9 ଲକ୍ଷ 10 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 ଲକ
কাম পাওনি কাটি দিব কামটা কর। ভাটি নদা মানে কত কয়লা লাগবে ভাটি কেমতি কোন হিসাব আছে কইলে বড় ভাটিরে 1000 লিটারে 2 কুইন্টাল কয়লা 1000 2 কুইন্টাল বড় মানে 25-30 হাজার ভাটি নগরে চলে হবে আর 10-12 হাজার ভাটি নগরে আর 2-3 কুইন্টাল অধিক দরকার ছোট ভাটি দিয়ে খাই দিব মত 12000 পড়ছিল লাগি গেল বিষয় যেটি না ভাই কালে আমি বি আনি না দুই কুইন্টাল কইলে নেই কি আসে হাজার পুরা দুই কুইন্টাল লাগে যাচ্ছে কইলে মোটা মোটা ওইটা আছে রেখা পাই বলে ওড়াই খাই।